আজি কোন লেগে আছে গীত স্যার মই আজি ধার ধার লুহ নেকে আছে ওকে ধার ধার লুহ ধার দসহরা ভেটি মোর ধার ধার লুহ ধার দসহরা ভেটি মোর এ অমানিয়া লুহ কো পুনি চাপি সবু কোহ কো দরসানি আসিছি মা মন্ডপে তোর ধার ଟିକେ ତୁମକୁ ଡିଷ୍ଟର୍ବ କଲି ଏଇଥିପାଇଁ ମୋତେ ଲାଗୁଛି ତୁମର କେଲ୍ ଏଇଟା ଟିକେ ଚଢ଼ା ହେଇଗଲା ସେଥିପାଇଁ ତୁମ ଶ୍ରୁତି ଯାଏନି ମୁଁ ତୁମକୁ ଆଗରୁ ଶୁଣିଛି ନା ଆଉ ଗୋଟେ ଗୀତ କମ୍ଫର୍ଟେବୁଲ୍ ହବ ତୁମେ ଗାଇବାରେ କିଏ ଆସିଛନ୍ତି ମୌସୁମୀ କିଏ ଆସିଛନ୍ତି ବାପା ଆସିଛନ୍ତି ବାପା ଆସିଛନ୍ତି ଟିକେ ବାପାଙ୍କୁ ଡାକିଲ ବାପା ଆପଣଙ୍କ ଝିଅ ମୌସୁମୀ ବହୁ ଧୈର୍ଯ୍ୟ ତାର ପ୍ରତ୍ୟେକ କମ୍ପିଟିସନରେ ଭାଗ ନେବାର ଆମେ ଦେଖୁ ତାକୁ ଆଜ୍ଞା ସେଇଟା ହିଁ ଭାରି ଖୁସି ଲାଗେ ତା ଭଏସ୍ ତ ଏମିତି ବହୁତ ଭଲ କିନ୍ତୁ ତା ଧୈର୍ଯ୍ୟକୁ ମାନିବାକୁ ପଡ଼େ ଆଉ ସେ ଯେତେ ତାକୁ ମାନେ ଯାହା ହେଲେ ବି ହାରିଲେ ବି ସେ ହାରେନି ଆଜ୍ଞା ସେ ପ୍ରେଜେଣ୍ଟଲି କେବେ ବି ହାରେନି ତା ଜୀବନରେ ଭଗବାନ ଜଗନ୍ନାଥ ତାକୁ ସେତିକି ଆଶୀର୍ବାଦ ଦେଇଥାନ୍ତୁ ସେ ଆଗକୁ ଆଗକୁ ମାଡ଼ି ଚାଲୁ ବାସ୍ ଆମର ସେତିକି ଜଗନ୍ନାଥ ପାଖରେ ପ୍ରାର୍ଥନା ଆଉ ଆପଣ ମଧ୍ୟ ଧୈର୍ଯ୍ୟର ସହିତ ତାକୁ ଜୀବନ ସାରା ଗୀତ ଏମିତି ଶିଖେଇ ଚାଲନ୍ତୁ ସେ ଆଗକୁ ଆଗକୁ ମାଡ଼ି ଚାଲୁ ଆଜ୍ଞା ଆପଣ ଗୀତ ଗାଆନ୍ତି କି ଆଜ୍ଞା ନାଇଁ ଓକେ ଠିକ୍ ଅଛି ବାପା ମାଆଙ୍କର ଆଶୀର୍ବାଦ ତୁମ ଉପରେ ଅଛି ମୌସୁମୀ ମୌସୁମୀ ଆଜ୍ଞା ମୌସୁମୀ ମ୍ୟାଡାମ ପ୍ରଥମେ ତ ଆପଣଙ୍କୁ କଂଗ୍ରାଚୁଲେସନ୍ ଟିକେଟ୍ ଟୁ ମେଗା ଅଡିସନ୍ ପାଇଗଲେ ଜଜେସ୍କୁ ଇମ୍ପ୍ରେସ୍ କଲେ କ'ଣ ଲାଗୁଛି ଗୋଟେ ପାହାଚ ଚଢ଼ିଲେ ବର୍ତ୍ତମାନ ମୁଁ ଫୁଲି ଏକ୍ସାଇଟେଡ୍ ଥିଲି କି ମୋର ତ ଆଶା ଥିଲା କି ହଁ ମୁଁ ପାଇବି ବଟ୍ ଷ୍ଟିଲ୍ ମୁଁ ନେକ୍ସଟ ଇୟର୍ ବି ଆସିଥିଲି ଟପ୍ 20 ଆଜ୍ଞା ଟପ୍ 20ରୁ ଏଲିମିନେଟ୍ ହେଇଯାଇଥିଲି ଟପ୍ 20 ପର୍ଯ୍ୟନ୍ତ ଥିଲେ ଆଜ୍ଞା ଆରେ ବାପ ରେ ସାର୍ ମାନେ ସମସ୍ତେ ଜାଣିଥିଲେ ବଟ୍ ଆପଣ ଜାଣିନଥିଲେ ଆପଣଙ୍କୁ ମୁଁ ସରପ୍ରାଇଜ୍ ଦେବାକୁ ଚାହୁଁଥିଲି ଏଇଟା ତ ମୋ ପାଇଁ କିଛି ନାହିଁ ବଟ୍ ମୁଁ ଆହୁରି ମେହନତ କରିବି କି ମେଗା ଅଡିସନ୍ ଯେମିତି କ୍ରସ୍ କରିକି ଗାଲା ରାଉଣ୍ଡ ପର୍ଯ୍ୟନ୍ତ ଯିବାକୁ ଟ୍ରାଏ କରିବି ମୁଁ ଚାହିଁବି ପ୍ରଥମ ପାହାଚ ଏଇ ବର୍ଷ ପାଇଁ ସେଲିବ୍ରେଟ୍ କରନ୍ତୁ ତାପରେ ପୁଣି ଦାୟିତ୍ୱ ନେଇକରି ଆଉ ଟିକେ ଷ୍ଟ୍ରଙ୍ଗ ହେଇକରି ଯେଉଁ ସ୍ପିରିଟ୍ ଏବେ ବି ଅଛି ସେଇ ସ୍ପିରିଟ୍ରେ ପୁଣି ଥରେ ଆମ ମଞ୍ଚକୁ ଫେରିକରି ସମସ୍ତଙ୍କୁ ଇମ୍ପ୍ରେସ୍ କରନ୍ତୁ ଗଡ୍ ବ୍ଲେସ୍ ୟୁ ଥ୍ୟାଙ୍କ ୟୁ ସୋ ମଚ୍ କ'ଣ ନେଇକି ଆସିଛ କିଛି ଆଣିନି ଗୀତ କଥା ମୁଁ କହୁଛି କି ସୁନ୍ଦର ଆନ୍ସରଟା ଦେଲେ ଦେଖିଲେ କି ଇନୋସେଣ୍ଟ ଆନ୍ସର କ'ଣ ନେଇକି ଆସିଛ କିଛି ଆଣିନି ତମ କଣ୍ଠଟା ନେଇକି ଆସିଲ ଏଠି ଆଜ୍ଞା ଆଉ ତମ କଣ୍ଠରେ ଯେଉଁ ଅଳଙ୍କାର ଗୁଡ଼ା ଅଛି ଏଇଠି ସବୁ ଦେଇଦେଇକି ଯିବ ନା ଆଜ୍ଞା ଓକେ ଆଚ୍ଛା ଗୀତ ପାଇଁ କିଛି ଆଣିଛ ନା ନାହିଁ ଆଜ୍ଞା କ'ଣ ଆଣିଛ ଗୀତ ମୋର ଅଙ୍ଗରେ ଅଙ୍ଗରେ ଠିକ୍ ଅଛି ମୋର ଦ୍ୱାଦଶ ଅଙ୍ଗରେ ତୁମ ନାମ ଲେଖିଦେଲି ହେ
ओके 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 ईश्वरी आज्ञा बढ़िया सब बढ़िया अच्छे फर्स्ट क्लास भगवान दे संगीतर कला तुम पाखे अच्छे कि साधनार अभाव बहुत अच्छे निहाति सरल भाव गीतटा परेषण कले ही श्रुति मधुर हुए कान को बहुत भल लगे ठीक अच्छे तुम क्वालिटी तुम सिंगिंग रो एंजाइटी इच्छा आकांक्षा को आखि आगे रखी तुमको आम स्टैंड बाय रखुचु जेकोसी मुहूर्त में तुम पाक कल जाए ऑडिशन राउंड रो परवर्ती प्रतियोगी मंच को आसतु कौन गायब मामा मन किणी पान पतर तुम आगे गाओ ताले ठीक अच्छे मन किणी पान पतर मन किणी पान पतर भोलार मन को दबु सहे आठ बेल पतर सहे आठ बेल पतर ओके ओके रंजित आ गुट गीत हौ से दुबो हौ से दारु हौ कालिया सुंदर मनीला चलिया हो हो सुंदर मनीला चलिया सी बहुत इंटरेस्ट अच्छी भल भी अच्छी तुम कंठ भी अच्छी किंतु शिखा जो जिनसा ना संगीतर गोटे शिक्षा अच्छी साधना अच्छी से बहुत कमजोर अच्छी जोर से प्राक्ट करवाक पड़ो है ऑडिशन लेवल ये आम बहुत भल भल पार्टिसिपेंट गायक गले ओके तुम पाखे सब अच्छी भगवान सब दे कि जो माजिबा कथा से माजिबार अभावटा अच्छी एवं पुणी नेक्स्ट टाइम आमको भेटिबो ओके धन्यवाद यस थैंक्स सिद्धार्थ टीवी एबे समस्त डीटीएच रे उपलब्ध भरपूर मनोरंजन पाई टाटा प्ले चैनल नंबर 1757 एयरटेल डीटीएच चैनल नंबर 600 Dish TV channel number 1311, Sun Direct channel number 657, D2H channel number 1715 को आज ही विजिट करूँ तो ओडिशा रा समस्त केबल नेटवर्क रे मध्य सिद्धार्थ टीवी उपलब्ध आपणक टीवी परदारे सिद्धार्थ टीवी देखि पारु नथिले निजो केबल किंबा डीटीएच ऑपरेटर को शीघ्र जोगाजोग करूँ तो